ଦୁନିଆର ସବୁଠାରୁ ବଡ଼ ରୋଗ ହେଉଛି କ୍ୟାନ୍ସରଠୁ ବି ବଳିକି ଲୋକେ କ'ଣ କହିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ଗୁହାରି, ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ। ଆଜି ମୁଁ ଆସିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ସେୟାର କରିବାକୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆକ୍ଚୁଆଲି ଦୁନିଆରେ ସବୁଠାରୁ ବଡ଼ ରୋଗ ହେଉଛି କ୍ୟାନ୍ସରଠୁ ବି ବଳିକି ଲୋକେ କ'ଣ କହିବେ, ଲୋକେ ହସିବେ। ସ୍ୱାଭାବିକ କଥା, ହାତୀଟିଏ ବାଟରେ ଚାଲିଲେ କୁକୁରମାନେ ଭୁକିଥାନ୍ତି। ମୁଁ ହୁଏ କି ଆପଣମାନେ ହୁଅନ୍ତୁ, ଯିଏ ବି କିଛି କରିବା ଆଗରୁ ନା ଭାବିଥାନ୍ତି, ପଡ଼ିଶା ଲୋକେ କ'ଣ କହିବେ, ଗାଁ ଲୋକେ କ'ଣ କହିବେ, ଲୋକମାନେ ଆମର ମଜାକ ଉଡ଼ାଇବେ, ଆମ ଉପରେ ହସିବେ। ସେ କଥା, ଲୋକମାନଙ୍କ କଥାକୁ ହିଁ ସାଇଡ଼ରେ ରଖନ୍ତୁ। ଯଦି କିଛି ଆପଣମାନଙ୍କର ସ୍ୱପ୍ନ ଅଛି ନା, ତାହେଲେ ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ। ଆମେ ବି, ମୋ ସ୍ୱାମୀ ଓ ମୁଁ ଦୁଇ ଜଣ ଯାକ 2 ମାସ ତଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି। ଲୋକମାନେ ହସୁଛନ୍ତି, ଲୋକମାନଙ୍କୁ ହସିବାକୁ ଦିଅନ୍ତୁ ନା, ସେ ତାଙ୍କ ବାଟରେ ହସିବେ। ଆମେ ଯଦି ଲୋକମାନଙ୍କ କଥା ଶୁଣିବୁ ନା, ଆମେ ନିଜେ ହିଁ ହାରିଯିବୁ। ଆମେ ଭିଡ଼ିଓ ବନେଇବା ଛାଡ଼ିଦେବୁ ଯଦି ତାଙ୍କମାନଙ୍କ ପାଇଁ, ସେମାନେ ଅଧିକ ହସିବେ। କହିବେ, କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲା, ଆଉ ଭ୍ୟୁଜ୍ ଗଲାନି, ଲାଇକ୍ ବଢ଼ିଲାନି ଆଉ ସବସ୍କ୍ରାଇବର ବଢ଼ିଲେନି ବୋଲି ଭିଡ଼ିଓ ବନ୍ଦ କରିଦେଲେ। ନା, ସେ କଥା ନୁହେଁ। ଆମେ ଚେଷ୍ଟା ରଖିବୁ। ସଫଳତା ତ ସମୟ ମାଗେ ନା। ତଥାପି ମୋ ସ୍ୱାମୀ 12 ଘଣ୍ଟା ଡ୍ୟୁଟି କରିକି କ'ଣ ଭିଡ଼ିଓ ପକେଇବି, ଆଜି କେଉଁ ଟପିକକୁ ନେଇ କହିବି, ସେ ଡିପ୍ରେସନରେ ରହୁଛନ୍ତି। ମୁଁ ସ୍ତ୍ରୀ ହେବାର କର୍ତ୍ତବ୍ୟ ବି ମୁଁ ପାଳନ କରୁଛି। ତାଙ୍କୁ ମୁଁ ସବୁଦିନ ସାଥ ଦେଉଛି, ସବୁ ସମୟରେ ତାଙ୍କ ପାଖରେ ଠିଆ ହେଉଛି। ତାଙ୍କୁ ମୁଁ ଗୋଟେ କଥା ବୁଝେଇକି ଆସୁଛି ଯେ ସବୁବେଳେ ଆମେ କ'ଣ ଗ୍ୟାସ୍ ଉପରେ ମ୍ୟାଗି ବସେଇଛେ କି ଯେ 5 ମିନିଟ୍ରେ ସିଝିଯିବ, ଆମେ ଖାଇନେବା? କି ପିଜା ଅର୍ଡ଼ର ଦେଇଛେ, 5 ମିନିଟ୍ରେ ଆସିକି ପହଞ୍ଚିଯିବେ, ତାକୁ ଖୁସିରେ ଖାଇନେବା? ନା, ସେମିତି ନୁହେଁ। ସମୟ ଲାଗିବ, ଚେଷ୍ଟା ଆମେ ଜାରି ରଖିବା, କାହା କଥା ଆମେ ଶୁଣିବାନି। ଏମିତି କିଛି କହିକି ତାଙ୍କୁ ମୁଁ ଆଶ୍ୱାସନା ଦିଏ। ଏମିତି କଥାରେ ଅଛି ନା, ପୁରୁଷ ସଫଳତା ହେବା ପଛରେ ନାରୀ ଥାଏ, ସେମିତି ଗୋଟେ ସ୍ତ୍ରୀ ଲୋକ ସଫଳତା ହେବା ପଛରେ ତା ସ୍ୱାମୀର ହିଁ ହାତ ଥାଏ। ଯେମିତିକି ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରୁଛନ୍ତି, କାହିଁକିନା ମୁଁ ବି ଜଣେ ହାଉସ୍ ୱାଇଫ୍, ମୋର ବି ଗୋଟେ ଛୋଟ ଝିଅ ଅଛି। ମୁଁ ତାର କାମ ସାରିକି, ମୋ ଘରର ସବୁ କାମ ସାରିକି ମୋତେ ଫ୍ରି ସମୟ ମିଳିଲେ ମୁଁ ଭିଡ଼ିଓ ବନାଏ। ଲୋକମାନେ ତ କହୁଛନ୍ତି, ଭିଡ଼ିଓ ବନଉଛି, ଭିଡ଼ିଓ ବନଉଛି। ଲୋକମାନଙ୍କୁ ଦେଖାଯାଏନି ଆଜି ପଡ଼ିଶା ଘରର ଲୋକେ ଖାଇଛନ୍ତି କି ନାହିଁ, କିଏ ରୋଗରେ ପଡ଼ିଛି, ଏସବୁ ଦେଖାଯାଏନି। କିଏ ଛୋଟ କପଡ଼ା ପିନ୍ଧିଲା, କାହା ଝିଅ, କାହା ବୋହୂ ନାଇଟ୍ ପିନ୍ଧିଲା, କିଏ ନାଚିଲା, କିଏ ଭିଡ଼ିଓ ବନେଇଲା, ଏଇସବୁ ଲୋକମାନେ ଅନେଇଥାନ୍ତି। କାହିଁକିନା ଗୋଟେ ଲୋକ ଯେତେବେଳେ ଉପରକୁ ଉଠେ ନା, ଲୋକମାନେ ତା ଗୋଡ଼ ଭିଡ଼ିକି ତଳକୁ ପକେଇଥାନ୍ତି। ଲୋକମାନଙ୍କ ଦେହରେ ସେସବୁ ଯାଏନି। କଥାରେ ବି ଅଛି, दुनिया की सबसे बड़े रोग, क्या कहेंगे लोग। ଦୁନିଆରେ ନା ଲୋକଙ୍କ କଥାକୁ ଧରିଲେ କିଛି ବି କରିପାରିବ ନାହିଁ। ଲୋକମାନଙ୍କ କଥାକୁ ସାଇଡ଼ରେ ରଖି ନିଜର ଯଦି କିଛି ସ୍ୱପ୍ନ ଅଛି, ତାହେଲେ ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ। ଚନ୍ଦ୍ରମା ପର୍ଯ୍ୟନ୍ତ ନ ପହଞ୍ଚି ପାରିଲେ ନାହିଁ, ଆକାଶ ପର୍ଯ୍ୟନ୍ତ ତ ପହଞ୍ଚି ପାରିବେ ନା। ତ ଲୋକମାନଙ୍କ କଥାକୁ ଛାଡ଼ନ୍ତୁ, ଏତିକି କହିବି। ଯଦି ମୋ ଭିଡ଼ିଓରେ ଆପଣଙ୍କୁ କିଛି କଷ୍ଟ ଦେଲା ଭଳିଆ କଥା ଥାଏ, ତାହେଲେ ମୋତେ କ୍ଷମା କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।